ୟୁଟ୍ୟୁବର ହେଇଗଲ ପ୍ରଥମ ଭିଡିଓଟା ପକେଇଲ ଭାଇରାଲ ହେଇଗଲ 238 ନା 75 ଭିଉ ଚାଲି ଯାଇଛି ଆଉ କାହିଁ ଆମର ଆକ୍ସେପ୍ଟ କରିବ ଗୋଟେ ସ୍କ୍ୱାଡ ସହିତ ବର୍ଷେ ନାହିଁ କିଛି ନାହିଁ ସେ ଗେନ୍ଧା 1 vs 2 କରିକି କଣ ପାଇଲ ବେକାର ରେଟ୍ ଗୋଟେ ତାର କଣ ଟୁଟା ବାଜିଗଲା ବାଜିଗଲା ତମକୁ କହୁଛି ସ୍କ୍ୱାଡ କରିବାକୁ ତମେ ଛାଡ କୋଉ ଜିଟି ପିଲାକୁ ଡାକିଦେଲ ମ ନୁବୁଡା ଗିଲ୍ଡି ଭଲ ଡାକୁନ ଗୋଟା नुबुड़ा गिल्डी आसना गोटे करियो मैच टे तापर जानियो कि नुबुड़ा हगे मुते जते बाडेइबू तापर जानिबो तम नाटा तो ग्लिच गेम कौन खेलुथबो एडू सब जणा पड़छि छाड़ तम कस्टम छाड़ वेट हो हम ना रे ग्लिच अछि काहे ना अलगा हमहु देखि अलगा पिलांगर ग्लिच हे जाय मतलब लॉजिक की मच हमर जानि न स्क्वाड तमे पापड़ खाइ देछ बोदे सेइ जो केमिति कहउछ पापड़ ना तमने बियास बोले नै बाडेइबू आसो खाली 4v4 देखा जाउनी ऊपर आडू तळ आडू मझी आडू किछि जणा पड़नी तम खेलिला बढिया माडो खाइले चारि आडू तारा देखा जिवो आसो खाली तमको दिन रे जन्म देखिया पिला हमें तमे कोन तारा देखियो क्या देखना पड़ रहा है अच्छा है मैं अंधा हूँ आसो ना तारा दर्शन कोन पूरा ब्रह्मांड दर्शन देखै देबू तुमको आसो खाली चल तम पेंट भीतर मु नेउलो न छाड़ देछि मते कहयो चल नाइ कष्ट मनेलो बनाओ कस्टम चलो लागु पिला
टाटा गुड बाय गया। ଆରେ କଣ ଗ୍ଲିଚ୍ ଭାଇ ତମର କଣ ଏମିତି ଖେଳିଲ? ଆରେ ସେ ହେଇଯାଏ ବେଳେ ବେଳେ ହେଇଯାଏ କେମିତି ଆଉ ଆମର ପିଲା ବି ନଥିଲେ ତମକୁ ଟିକେ ଅଣ୍ଡର ଏଷ୍ଟିମେଟ କରିଥିଲୁ ତ ଆମେ ସେଥିପାଇଁ ଟିକେ ପିଲା ମାନେ ଲୋ ଲେବୁଲ ପିଲା ଆଣିଥିଲୁ ଏବେ ନେକ୍ସଟ ମ୍ୟାଚ୍ ରେ ଯଦି କରିବ ହେଭି ହେଭି ସାପ ଧରିକି ଆସିବୁ ସବୁ ଖାଲି ଛାଡ ଛାଡ ତମ ସାପ ତ ଆଉ କୋଉ ଆର ଗଳିରେ ଗଳିଗଲା ଆଉ ନେଉଳ ଖୁମ୍ପି ଦେଲା ତମ ସାପକୁ ଛାଡ କିଛି କାମ ନାହିଁ ଛାଡ ଦେଖଉନ। ସେ ଡ୍ୟୁଗେନ ଭାଇ ଟିକେ ସାପ ଆଣିଥିଲେ ଯୋଉ ହାଇବ୍ରିଡ କ୍ୱାଲିଟିର ଆଣିନଥିଲେ ତ ସେ ହେଇଥିପାଇଁ ନେଉଳ ଟିକେ ପେଲ ଦେଲା ଯୋଉ ସେ ବଲଟା ପାଇଲାନି ଆଗ ଆଡୁ ଏକାଥରେ ଭାରି ପଇଲା ଆଉ। ये बड़ी अच्छी बात कही आप। କିଛି ଛାଡ ନାହିଁ ଛାଡ ତମ ଦ୍ୱାରା କାମ ନୁହଁ ଖଡା ଶାଗ ସିଝିବନି ବୁଝିଲ। हो नहीं देखा जा रहा यार, नहीं देखा जा रहा। ଦେଶୀ ଆଉ ସାପ କଣ ବ୍ରହ୍ମାଣ୍ଡ ଇନ୍ଦ୍ରଚନ୍ଦ୍ର ଦେଖେଇଦବ ବୋଲି କହୁଥିଲ ବା। ଇନ୍ଦ୍ରଚନ୍ଦ୍ର କଣ ବ୍ରହ୍ମାଣ୍ଡ ସୃଷ୍ଟି ସୂର୍ଯ୍ୟ ସବୁ ଦେଖାହବ ନେକ୍ସଟ ମ୍ୟାଚ୍ ଗୋଟେ ହଉ ଆଉ କେବେ ଗୋଟେ ଆଉ ପକାଅ ଆଉ କେବେ ତମେ ଗୋଟେ ତାହେଲେ ପକାଅ ଇନ୍ଦ୍ରଚନ୍ଦ୍ର ଗୀତ ଶୁଣିନ ଆଉ ଇନ୍ଦ୍ରଚନ୍ଦ୍ର ଗୀତଟା ଶୁଣିଲା ପରେ ତାପରେ ଯାହା ହବ ଆଉ।